ହାଇ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା କବିବର ରାଧାନାଥଙ୍କ ବିଷୟରେ। ସେ କେଉଁ ପ୍ରବନ୍ଧ, ଅନୁବାଦ, ଖଣ୍ଡବାକ୍ୟ ଏଇସବୁ କରିଛନ୍ତି, ତାକୁ ଆମେ ମନେ ରଖିବା ଗୋଟେ ଡିଫରେଣ୍ଟ ୱେରେ, ତା ବି ବିନା କନଫ୍ୟୁଜନରେ। ଆମେ ବିଭିନ୍ନ କବିଙ୍କର କବିତାବଳୀ, ରଚନା ଏସବୁ ମନେ ରଖିଲା ବେଳେ ବେଳେବେଳେ କନଫ୍ୟୁଜ୍ ହୋଇଯାନ୍ତି ଯେ କେଉଁ କବିତା କାହାର, ଆକୁ କିଏ ହିଁ ରଚନା କରିଥିଲେ। ଆମର ବେଳେବେଳେ ପରୀକ୍ଷାରେ ଏସବୁ ମନେ ପଡ଼େ ନାହିଁ, ଭୁଲ ହେଇଯାଏ। ଆଜି ସେଇ ଭୁଲକୁ ଆମେ ଦୂର କରିବା ପାଇଁ ଗୋଟେ ଛୋଟ ଷ୍ଟୋରି ଆକାରରେ ତାକୁ ମନେ ରଖିବା। କେମିତି ମନେ ରଖିବା ନା, ରାଧାନାଥ ତାଙ୍କ ବିବେକ ଦୃଷ୍ଟିରୁ ଇତାଲିର ଯୁବାଙ୍କୁ ମେଘଦୂତ ସହ କେଦାର ଗୌରୀଙ୍କୁ ଦେଖିବାକୁ କାବ୍ୟ କବିତାବଳୀ ସହ ପଠାଇଲେ। ସେଠାରେ ଚିଲିକା ନିକଟରେ ଥିବା ଚନ୍ଦ୍ରଭାଗା କୂଳରେ ଉଷା ଦେଖିସାରି ମାତା ପାର୍ବତୀଙ୍କୁ ଦର୍ଶନର ମହାଯାତ୍ରା ଆରମ୍ଭ କଲେ। ଦରବାରରେ ପହଞ୍ଚି ଯଯାତି କେଶରୀଙ୍କଠାରୁ ଅନୁମତି ଆଣି ରାଣୀ ଇନ୍ଦୁମତୀ ଓ ଶେଷ ରାଣୀ ପଦ୍ମିନୀଙ୍କୁ ଭେଟିସାରି ତୁଳସୀ ସ୍ତବକ ପଠନ ଶୁଣି ଫେରିଆସିଲେ। ଅଣ୍ଡରଲାଇନ୍ ୱାର୍ଡ ସବୁ।